ଓଡ଼ିଶା ଡିଜିଟାଲ ଅଡିସନ ପାଇଁ ଶେଷ ସୁଯୋଗ। ସିଦ୍ଧାର୍ଥ ଟିଭିର ନୂଆ ରିଆଲିଟି ଶୋ ରଜ ସୁନ୍ଦରୀରେ ଭାଗ ନେବା ପାଇଁ 14 ବର୍ଷରୁ 25 ବର୍ଷର ଝିଅମାନେ ନିଜର ଯେକୌଣସି ପ୍ରତିଭାର ଏକ ମିନିଟର ଭିଡିଓ ଆମକୁ 6370701547 କିମ୍ବା 6370701548 ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ମନେ ରଖନ୍ତୁ, ଡିଜିଟାଲ ଅଡିସନର ଶେଷ ତାରିଖ 25 ଏପ୍ରିଲ। केवल सिद्धार्थ टीवी रे को पावर्ड बाय डैजलर रिटर्ना सह प्रायोजक समलेश्वरी हेल्थ केयर।